ବିଜେଡି ଓଡ଼ିଶା ରାଜ୍ୟରେ ଏକ ନମ୍ବର ଦଳ ହୋଇକି ରହିଛି, ଏକ ନମ୍ବର ଦଳ ହୋଇକି ରହିବ। ବିଜୁ ଜନତା ଦଳ ସଂଗଠନ ସବୁ ଜାଗାରେ, ୱାର୍ଡ଼ ଠୁ ରାଜ୍ୟ ପର୍ଯ୍ୟନ୍ତ ସବୁ ଜାଗାରେ ସୁଦୃଢ଼ ଅଛି। ଆଜି ଯଦି ଭୋଟ ହୁଏ 140 ସିଟ୍ ବିଜେଡି ଜିତିବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି। ଲୋକ ଏବେ ବି ଚାହୁଁଛନ୍ତି ନବୀନ ପଟ୍ଟନାୟକ କେତେ ଶୀଘ୍ର ଇଲେକ୍ସନକୁ ଆସିବେ। ଯେତେବେଳେ ଇଲେକ୍ସନ ହେବ ନବୀନ ପଟ୍ଟନାୟକ ପୁଣି 140 ଭୋଟରେ ଜିତେ, 140 ସିଟ୍ରେ ଜିତିକି ପୁଣି ସରକାର କରିବେ। ବାଃ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତମାନର ଦୁଗ୍ଧ।